ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା। ଭାଦ୍ରବ ମାସ ରବିବାର ଦିନ ସନ୍ଧ୍ୟାବେଳେ ଏଇ ଗୀତ ପ୍ରତ୍ୟେକ ଘରୁ ଶୁଭିଥାଏ, କାରଣ ଝିଅମାନଙ୍କର ଖୁଦୁରୁକୁଣୀ ଓଷା, ଯାହା ଓଡ଼ିଶାର ଏକ ମୌଳିକ ପର୍ବ। ଖୁଦୁରୁକୁଣୀ ଓଷାକୁ କିଛି ଜାଗାରେ ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ, ଯାହାକୁ କୁମାରୀ କନ୍ୟା ଓ ନବବିବାହିତ ବଧୂମାନେ କରିଥାନ୍ତି। ଜୟତୁ ଜୟତୁ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା, ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତତେ ସେବା କରୁଅଛି। ଏହି ଓଷାରେ ମଙ୍ଗଳାଙ୍କର ପୂଜା କରାଯାଏ, କିନ୍ତୁ ଠାକୁରାଣୀଙ୍କର ଖୁଦ ଅତି ପ୍ରିୟ। ସେଥିପାଇଁ ଠାକୁରାଣୀଙ୍କର ନାଁ ଖୁଦରଙ୍କୁଣୀ ବା ଖୁଦୁରୁକୁଣୀ। ଗୋପୀନାଥ ଦାସଙ୍କ ରଚିତ ଖୁଦୁରୁକୁଣୀ ଓଷା ପୁସ୍ତକରେ ଯାହା ଲେଖା ଅଛି, ସାତ ଭାଇରେ ଅଲିଅଳି ଝିଅ ଥିଲା ତପୋଇ। ଗେଲ ବସରରେ ଝିଅକୁ ସୁନାର ଚାନ୍ଦ ଦେବା ସମୟରେ ଅଧା ଚାନ୍ଦରେ ବାପା ଓ ପୁରା ଚାନ୍ଦରେ ମାଆଙ୍କର ମୃତ୍ୟୁ ହୋଇଥିଲା। ପରେ ସାଧବ ପୁଅ ବଣିଜ କରିବାକୁ ବୋଇତରେ ଗଲା ପରେ ଭାଉଜମାନେ ରାଣ୍ଡି ବ୍ରାହ୍ମଣୀ କଥାରେ ପଡ଼ି ତପୋଇକୁ କଷ୍ଟ ଦେଇଥିଲେ। କେବଳ ନୀଳେନ୍ଦ୍ରୀ ନାମକ ସାନ ଭାଉଜ ତପୋଇକୁ ଆଦର କରୁଥିଲେ। ଏଥିରୁ ଜଣାଯାଏ କେଉଁ କେତେ କାଳରୁ ଆମ ରାଜ୍ୟ ବାଣିଜ୍ୟରେ ସମୃଦ୍ଧ ଥିଲା। ତପୋଇ ମା ମଙ୍ଗଳାଙ୍କର ପୂଜା କରି ନିଜ ଭାଇମାନଙ୍କୁ ପୁଣି ଫେରି ପାଇଲା ଏବଂ ତାର ବିବାହ ସମୟରେ ମାନବ ଦେହ ତ୍ୟାଗ କରି ସ୍ୱର୍ଗଗମନ କଲା। ତା ପରଠାରୁ ଅଦ୍ୟାବଧି ଏହି ଓଷା ଭାଇମାନଙ୍କ ପାଇଁ କୁମାରୀ ଝିଅମାନେ କରନ୍ତି। ସକାଳୁ ବାଲୁକା ପୂଜା ହୁଏ, ଯେଉଁଥିରେ ନଦୀ ବା ପୋଖରୀ କୂଳରେ ମାଟିର ଦେଉଳ ତୋଳି ବଜ୍ରମୂଳି କାଠି ପୋତା ହୋଇ ଫୁଲରେ ସଜାଯାଏ। ପରେ ପ୍ରଥମେ ଲୁଣ ନ ପକେଇ ଅଢ଼େଇ ଗୁଣ୍ଡା ପଖାଳ ଖାଇସାରିବା ପରେ ଲୁଣ ପକେଇ କୁମାରୀମାନେ ପଖାଳ ଖାଇଥାନ୍ତି। ରାତିରେ ପୁଣି କୋଠିରେ ଝିଅମାନେ ମିଶି ଖୁଦୁରୁକୁଣୀଙ୍କ ପୂଜା କରିଥାନ୍ତି। ଢିଙ୍କି ଏବଂ କଳସକୁ ପ୍ରଥମେ ପୂଜା କରାଯାଏ ଖୁଦୁରୁକୁଣୀ ପୂଜାରେ, କାରଣ ଢିଙ୍କିରେ ଧାନ କୁଟାଯାଏ ଏବଂ ଧାନ କୁଟା ଚାଉଳ ଶରୀର ପାଇଁ ସୁସ୍ଥ ହୋଇଥାଏ। ଖୁଦୁରୁକୁଣୀ ଓଷା ଚାରିପାଳି କିମ୍ବା ପାଞ୍ଚ ପାଳି ହୋଇଥାଏ। ଭାଦ୍ରବ ମାସ ଶେଷ ରବିବାର ଦିନ ଓଷାକୁ ଉଦଯାପନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ଓଷା ପର୍ବରେ କିଛି ନା କିଛି ବୈଜ୍ଞାନିକ ମତ ଲୁଚିକି ରହିଥାଏ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ କଥା ଓଡ଼ିଶାର।